ବାପା ତାଙ୍କର ବୋଧେ ଘଙ୍ଗଡ଼ା ମାରୁଛନ୍ ତୁମଠି ଗୋଟେ ଜିନିଷ ନେଇତେ ଆସିଛି ଦବ ନା କାନ୍ଦୁଛ ନା କ'ଣ ଆଉ ଗୋଟେ ପଖାଳ ଟିକେ ଦିଅନି ଖାଉଛ ପଖାଳ ଅଛି ନା ଛିଡ଼ିଯିବ କ'ଣ ଜୟ ଜଗନ୍ନାଥ କ'ଣ ଖବର ଭଲ ତ ସବୁ ଯାହା କେବେ ସମୟ ଦିନ 11:00 ଆଉ ମୁଁ ମାର୍କେଟରୁ ପଳେଇ ଆସିଲି ଯାହାକି କ'ଣ ତାର ସୁମି ଫୁମି କରି ଦେଖିଲା ବେଳକୁ ଶାଶୁ ବୋଉ ଦୁଇ ଜଣ ଖାଉଛନ୍ତି ମୁଁ ମାର୍କେଟରୁ ପହଞ୍ଚିଲା ବେଳକୁ ଭଗବାନ ଇଏ ଖାଇ ନାହିଁ ଆଉ ରୁଟି କଲାନି ଏଇ ବାହାଲା ଏଇ ଯେଉଁ ପଖାଳ ଖାଉଛି ହଁ ଏଇଖିଣି ପଖାଳ ଖାଅ ଦୁଇ ଜଣ ମୁଁ କଲରା ଦେଇଥିଲି ଭାଇ ଭାତ ଦେଇଛ ଦେଖିଲା ବେଳକୁ ମୋର ନା କି ନାହିଁ ଯାହା ନିଜେ ଖାଇଦେଉଛ ମୁଁ ଏଇଖିଣି ତୁମର ସାଙ୍ଗରେ ବସିବି ପାରିବୁ ରହ ମୁଁ ଯାଏ ମୁଁ ତିନି ଜଣ ବସିକି ଖାଇବା ଗୋଟେ ତାର ବାପା ତାଙ୍କର ବୋଧେ ଘଙ୍ଗଡ଼ା ମାରୁଛନ୍ତି ବାସ୍ ବାପା ଖାଲି ନାକ ପାଖ ନେଇ ପଇସାଟା ରଖିଦିଏ ଶୁଙ୍ଘିଦେବେ ଶୁଙ୍ଘିଦେନେ ଉଠି ପଡ଼ିବ ଦେଖିବି ଖାଇସାରିବୁ କେତେବେଳେ ଦେବୁ କେତେବେଳେ ଭଗବାନ ଦଉନୁ ଟିକେ ତାହେଲେ ଅଛି ଟିକେ କଲା ଦେବ ଶାଗ ଶାଗ ପିଆଜ ଥଣ୍ଡା ହେଇଛି ବୋଲି ମୁଁ ଏଇଖିନି କେତେ ଦିନ ହେଲାଣି ପଖାଳ ଖାଉନି ତଥାପି ଆଜି ଟିକେ ପଖାଳ ଖାଇବା ପେଟ ଥଣ୍ଡା କରିବା ଆସୁନ ଛୁଆ ମା ପଖାଳ ଖାଇବା ଟିକେ ପେଟ ଥଣ୍ଡା ଟିକେ କରିବା ମାନେ ଟିକେ ଭାତ ବାଢ଼ିବୁ ଖାଇବୁ ସେ ଦହି ବି ଟିକେ ଦେବୁ ପଖାଳ ସହିତ ଦହି ପଖାଳ ଗୁଳେଇକି ପୁରା ବଢ଼ିଆ ସୁନ୍ଦର ଦେବୁ ଖାଇବି ଆଉ ଟିକେ ଛୁଙ୍କ କରିଦେବୁ ଟିକେ ତା ଦେହରେ ପଖାଳ ସୁମି ଆଉ ମୋ ମା ଖାଇକି ସାରିଦେଲେ ଯାଉଛି ବୋଉ ଘୋଟି କିଛିଟା ପଖାଳ ନେଇକି ଆସିବୁ ତାଙ୍କର ଯେତେବେଳେ ସରିଯାଉଛି ଆମ ଘୋଟି ଆସିକି ନେଉଛନ୍ତି ନା ନାହିଁ ଯଦି ଆମେ ଆଣିମୁ ତାଙ୍କଠୁ ସୁଝିଯିବ ବରାବର ହେଇଯିବ ତୁମଠି ଗୋଟେ ଜିନିଷ ନେଇତେ ଆସିଛି ଦବ ନା କାନ୍ଦୁଛ ନା କ'ଣ ଆଉ ଗୋଟେ ପଖାଳ ଟିକେ ଦିଅନି କିଛି ଅଛ ନା କ'ଣ ହେଲା ତୁମର ଆଉ ପଖାଳ ସରିଗଲା ସବୁ ଆଉ ଚଳୁଛ କିମି ତୁମର ଆମର ଏତେ ମନ କରି ଯାଇନି ଦେଖିଲା ତୁମର ଛାଡ଼ ଦେଲନି ମୁଁ ଆଉ ସେ ପଖାଳ ମାଗିବା ପାଇଁ ଦେଖିଲା ବେଳକୁ ପଖାଳ ନାହିଁ ଆଙ୍ଗରେ କିଛି ନାହିଁ ମାଗି ମାଗିକି ଆଣିବା ପଖାଳ ଖାଉଛ ପଖାଳ ଅଛି ନା ଏକ୍ସଟ୍ରା ଅଛି ନା ଅଛି ନା ଦିନ ନେଇକି ଆସ ନା ଟିକେ ହଁ କେତେବେଳେ ତୁ କ'ଣ ତୁମେ ତ ଶାଗ କରୁଛ ଓହୋ ହଁ ବାଇଗଣ ନେବ ଟିକେ ପଖାଳ ଟିକେ ନେଇକି ଆସ ନା ପଖାଳ ଟିକେ ନେଇକି ଆସ ବାଇଗଣ କାଢ଼ିକି ରଖିଛି ହେଲା ଦେଇକି ମୁଁ ହିସାବ ବରାବର କରିଦେନି ସାଙ୍ଗେ ସାଙ୍ଗେ କିଛିଟା ବାଇଗଣ ମୁଁ ଦେବି ସେ ତାଙ୍କର କିଛି ପଖାଳ ଦେବେ ଆଉ କୁଆଡ଼େ ହେଲରେ ଏ ସପ୍ ମୋ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଧୋଇ ଯାଇକି ରଖିଛି ଆଉ ବା ବାଇଗଣ ଅଛି ନା ଦେନି ତାଙ୍କୁ ଗୋଟେ ଭାଉଜ ଗୋଟିକି ହଁ କାଟି ପକା ଭଲସେ ବାଇଗଣ ଅଛି ନା ହଁ ନିଜ ଏକୁ ଦେବି ପଖାଳ ଆସିଗଲା ପୁରା ବଢ଼ିଆ କିଣା ଖାଇଦେବା ଟିକେ ଦୈଚିକ କରିକି ହଁ ବାମ୍ଫ ହଁ ଦିଅ ଦିଅ ପଖାଳଟା ଦିଅ ଏ ବଢ଼ିଆ ପଖାଳ ଦେଇଛ ତୁମ ବାଇଗଣ ଧର ଆଉ ଏଇଟା ନିଅ କାଟିକି ଖାଇଦେବ ଭଣ୍ଡାଟା ଆଉ ଏଟା ପଖାଳ ଆଉ ଇଏ ବରାବରି ହେଇଗଲା
ପତ୍ର ଛୁଆମା ପୁରା ବଢ଼ିଆ ପତ୍ର ହେଇଛି। ହଁ ବଢ଼ିଆ ପତ୍ର, ପୁରା ବଢ଼ିଆ ପତ୍ର। ହଁ ବା ଖାଇବି ନା ପଖାଳ ପତ୍ର ଆସିଗଲା। ମା ଦେଖ ପତ୍ର ନାହିଁ, ପତ୍ର ଦେଖୁଛୁ ନା ପୁରା ମସ୍ତ ପତ୍ର କଣିଛି। ଚାଲିଲା ତରକାରୀ କେମିତି ଯୋଡ଼େ ଏବେ ଟିକେ ବନେଇ ନା ନା ମୋର ଟିକେ ବନେଇ ଦେ, ଦୁଇ ମିନିଟ ଲାଗିବ। କଡ଼ା କାହିଁ ଧୋଇବ, ଧୁଆ ଧୁଇ ନାହିଁ, ପକାଉନୁ ଅଦା ପକାଏ। ନା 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 ସୋରିଷ ତେଲରେ ପକା, ରିଫାଇନ୍ ତେଲ ରିଫାଇନ୍ ତେଲ ପକା ବାସ। ତ କି ପଖାଳ ଭାତ ତ ପୁରା ରେଡ଼ି, ଆଉ ଆମର ଦହି ବି ତ ପୁରା ରେଡ଼ି, ଆଉ ସେଠି ବନାବୁନି ତାଙ୍କର ଚାଲିଛି। ବାସ ବାସ ପକା, ହଁ ତ ଜିରା ସରି ଯାଉଛି ପକା। ହଁ 400 ଟଙ୍କା କିଲୋ, ତୁ ବେଶୀ ହିସାବ ଦେଖାଉଛୁ ପକା, କୁଆଡ଼ୁ ଆଇଲା ହିସାବ ଦେଖାଉଛୁ। ଲୁଣ ଫୁଣ ପକେଇଛନ୍ତି ଅଳ୍ପ ଥାଉ ଥାଉ ପକା ନା ବାସ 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 ଏଇଟା ଟୁରାଣ ଟିକେ ଗଡ଼େଇ ଦେନ। ବାସ ଦେ ଖାଉ, ଏବେ ଦେ ଖାଉ, ଲୋ ପାଣି ଟିକେ ଦେବୁ, ନୂଆ ଭଲ ଲାଗିବନି, ପାଣି ଟିକେ ଦେ, ନା ହବନି ଆଉ ଟିକେ ପାଣି ଦେବୁ, ନା ନା ପାଣି ଟିକେ ଦେ, ହେ ପାଣି ଟିକେ ଦେ ପକା। ଟିକେ କରିଦେନି, ଟିକେ ଘାଣ୍ଟି ଦେବେ, ଘାଣ୍ଟି ଦେ, ଟିକେ ଘାଣ୍ଟି ଦେବେ। ଆଉ ପକେଇମି ଯାହାକି ଆମର ଏବେ ହେଇଗଲା ଦହି ପଖାଳ, ବାସ ଏତିକି ପକେଇବା, ଟିକେ ବଢ଼େଇକିନା ପୁରା ଗୋଳେଇ ଦେବା ଆଉ ଦହି ପଖାଳ ପୁରା ମସ୍ତ କିଣା ଦେଖିବା ତାହେଲେ ଦହି ହେଇଛି କି ନା, କେମିତି ଲାଗୁଛି କେନ ପ୍ରଥମ ଥର ସେପାର କରିକି ଦେଲା। ଖଟା ଯଦି ହେଇନା ବଢ଼ିଆ ନଥା ଲେମ୍ବୁଛି ଛାଡ଼, ଆମର ଯାହାକି ଲେମ୍ବୁ କଟା ହେଇଗଲା, ଟିକିଏ ଖାଲି ପକେଇଦେବା ଦହିଟା। ତାପରେ ଲେମ୍ବୁଟାକୁ ଟିକେ ଚିପ ପୁରା ମସ୍ତ କାଇଁ କରି ଖାଇବେ ନା, ପୁରା ଖାଉଛନ୍ତି ମାନେ ଭଲସେ କରି ଖାଇବ ନା, ଆଉ ଟିକେ ଲୁଣ ପକେଇଦେବା ପୁରା ନକାଟା ସବୁ ସାଇଡ଼ରେ ପଡ଼ିଛି, ମସ୍ତ କିଣା ଖାଇବ। ଆଣିଦେଇ କହୁଛି ନା।
ସବୁ ଗୁଡ଼ା ପୁରେଇ ଦେଇ ନେଇଯିମି କୋଉଠି ନେମି ହଉ ମାଡ଼ି ଆଣି ପୁରେଇ ଦଉନୁ ହଉ ଛାଡ଼ ନେଇଯାଉଛେ ଯା ବି ହଉ ଖାଇବା ପିଇବା ପଡ଼େ ଖେଳ ସରିଲା ଏଠି ବି ଗୁଗୁର ଗୁଡ଼ାକ ବି ଦିଆ ହେଇଗଲା ମାତ୍ର ଏଠି ଚକ କାଢ଼ିବ ସରିଲା ବି ହଉ ଟେକ୍ କେୟାର ବାବା ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିବ।